ପ୍ରେମରେ ଭିଜିଛ ନା ଅଧା କଷା ହେଇ ପଡ଼ିଛି? ଅଧା କଷା ହେଇକି ରହିଛି। ପପୁଲାର ହେଲା ପରେ କିଛି ଆସୁଛି ସେମିତି ପ୍ରପୋଜାଲ? କଣ କହୁଥିବ ତମେ କହ, ବଡ଼ ଲୋକ ହେଇଗଲେଣି ତୁ କହିବି କରନି। ମ୍ୟାମ ଆପଣଙ୍କୁ ଆପଣଙ୍କୁ ବାହା ହବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡ଼ିବ? କହିଲି ତୁ ଖାଲି ଥରି ଜୀବନ ଭିଦି ପାରି ହସି ହସି ତୁରି ପାଇ। Hey guys, this is Himagni Datta. You are watching me on Mo TV.